ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ରାତିରେ ଶୋଇବା ସମୟରେ କେଉଁ ତିନୋଟି ଭୁଲ କରିବା ଦ୍ୱାରା ଘର ହୋଇଯାଇଥାଏ ବର୍ବାଦ। ଶାସ୍ତ୍ରରେ କୁହାଯାଇଛି ଯେ ରାତିରେ ମହିଳାମାନେ ଭୁଲରେ ବି ଏହି କାମ କରିବା ଉଚିତ ନୁହେଁ। ଅନେକ ସମୟରେ ଛୋଟ ଛୋଟ କଥା ହିଁ ବେଶ ହାନିକାରକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ କିଛି ଏପରି ବିଷୟରେ କୁହାଯାଇଛି, ଯାହାକୁ ନ କରିବା ଦ୍ୱାରା ସୌଭାଗ୍ୟ ବି ଦୁର୍ଭାଗ୍ୟରେ ପରିଣତ ହୋଇଯିବ, ଯାହାଦ୍ୱାରା ଜୀବନର ସବୁ ସୁଖ ଶାନ୍ତି ଏବଂ ବୈଭବ ଶେଷ ହୋଇଯାଇଥାଏ। ଆମେ ରାତିରେ ଶୋଇବା ସମୟରେ କେଉଁ କାମ କରିବା ଉଚିତ ନୁହେଁ ଚାଲନ୍ତୁ ଜାଣିବା, ଯାହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ଏକରେ, ରାତିରେ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ ଭୁଲରେ ବି ମେଡ଼ିସିନ ରଖି ଶୁଅନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ମାନସିକ ସମସ୍ୟା ଏବଂ ଚିନ୍ତା ହୋଇପାରେ। ଏହା ନକାରାତ୍ମକତା ସୃଷ୍ଟି କରିଥାଏ, ଯାହା ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ତକିଆ ଉପରେ ବସିବା ଉଚିତ ନୁହେଁ, ନଚେତ୍ ରାତିରେ ମୁଣ୍ଡ ବିନ୍ଧା ହୋଇଥାଏ। ଏହା ନକାରାତ୍ମକତା ବଢ଼ାଇଥାଏ। ଦୁଇରେ, ରାତିରେ ଶୋଇବାକୁ ଯିବା ପୂର୍ବରୁ ନକାରାତ୍ମକ କଥା ଅର୍ଥାତ୍ ଭୂତ ପ୍ରେତ ବିଷୟରେ କୁହନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାଏ ଏବଂ ଆପଣଙ୍କ ଉପରେ ପ୍ରଭାବ ପକାଇପାରେ। ଏହାଦ୍ୱାରା ଆପଣଙ୍କର ଜୀବନ ନର୍କ ମଧ୍ୟ ହୋଇପାରେ। ତିନିରେ, ରାତିରେ ଶୋଇବାକୁ ଯିବା ପୂର୍ବରୁ ରୋଷେଇ ଘରେ ଅଇଁଠା ବାସନ ଛାଡ଼ନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଚାଲିଯାଇଥାନ୍ତି, ଘରକୁ ଦାରିଦ୍ରତା ଆସିଥାଏ। ଚାରିରେ, ରାତିରେ ଶୋଇବା ସମୟରେ ମୁଣ୍ଡ ପାଖରେ ପର୍ସ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଖର୍ଚ୍ଚ ବଢ଼ିଥାଏ। ଏହାଦ୍ୱାରା ବ୍ୟକ୍ତି ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ମୁଣ୍ଡ ପାଖରେ ଟଙ୍କା ପଇସା ଧନ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଧନ ରଖିବାର ଉପଯୁକ୍ତ ସ୍ଥାନ ସିନ୍ଧୁକ ହୋଇଥାଏ। ଏହା ବ୍ୟତୀତ ସୁନା ରୂପା ମଧ୍ୟ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳିଯାଏ। ପାଞ୍ଚରେ, ଲୁହା ଚାବି ବ୍ୟତୀତ ଅନ୍ୟ ଧାତୁର ଚାବି ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା ଘରେ ଚୋରି ହୋଇଥାଏ। ଏହାଦ୍ୱାରା ନକାରାତ୍ମକତା ବଢ଼ିଥାଏ। ଏହାଦ୍ୱାରା ଧନହାନି ମଧ୍ୟ ହୋଇଥାଏ। ଛଅରେ, ଶୋଇବା ସମୟରେ ମୁଣ୍ଡ ପାଖରେ ଜୋତା ଚପଲ ରଖି ଶୋଇଲେ ରାହୁ ଦୋଷ ଉତ୍ପନ୍ନ ହୋଇଥାଏ। ବ୍ୟକ୍ତି ଉପରେ ମଙ୍ଗଳ ଭାରି ହୋଇଥାଏ ଏବଂ ଖରାପ ସ୍ୱପ୍ନ ଆସିଥାଏ। ଏହାଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତି ପ୍ରଭାବ ପକାଇଥାଏ। ସାତରେ, ଶୋଇବା ସମୟରେ ମୁଣ୍ଡ ପାଖରେ ଛୁରୀ, କଟୁରୀ କିମ୍ବା କୌଣସି ବି ଧାରୁଆ ଅସ୍ତ୍ର ରଖିଲେ ଶାରୀରିକ ଶକ୍ତି କମିଯାଏ। ଏହାଦ୍ୱାରା ଜୀବନରେ ସମସ୍ୟା ବଢ଼ିଯାଏ। ଏହାଦ୍ୱାରା ଆପଣଙ୍କ ସହିତ କୌଣସି ଦୁର୍ଘଟଣା ମଧ୍ୟ ହୋଇପାରେ।